କାଠ ସଙ୍ଗେ ଆଗ ଦର୍ଶନ ନୀଳ ଚକ୍ର ସୁଦର୍ଶନ ଅଠର ନଳାରୁ ଦେଖାଯିବ ତୋତେ ଦଧି ନଉତିର ତଳ ଉପର ବାୟା ମନ ଚାଲ ଏଥର ବେଶୀ ବାଟ ନୁହେଁ ଶ୍ରୀକ୍ଷେତ୍ର। ସିଦ୍ଧି ଏବଂ ସୁଧୀର ତିଥିରେ ପବିତ୍ର ଘୋଷଯାତ୍ରା ପାଇଁ ରଥ ନିର୍ମାଣର ହେବ ଅନୁକୂଳ। ଗୋଟିଏ ପଟରେ ମଣି ବିମାନରେ ବିଜେ କରିଥିବେ ମଦନ ମୋହନ, ବାମରେ ଥିବେ ସିନ୍ଧୁସୂତା ମହାଲକ୍ଷ୍ମୀ ଏବଂ ଦକ୍ଷିଣରେ ଥିବେ ଭୂଦେବୀ, ଏବଂ ଏପଟେ ରଥ ନିର୍ମାଣର ଶୁଭ ଅନୁକୂଳ ହେଉଥିବ। ଏବଂ ବନଜାଗ ହୋମ ପଦ୍ଧତିରେ କୁରାଡ଼ିକୁ ପୂଜା କରାଯାଇ ଦେଉଳ ପୁରୋହିତ ଯିଏ ରହିଛନ୍ତି ସେ ଶୁଭ କାର୍ଯ୍ୟ ଆରମ୍ଭ କରିବେ, ଏବଂ ଯେଉଁ ରଥ ବିଶ୍ୱକର୍ମାମାନେ ରହିଛନ୍ତି ତିନି ରଥର ବାର ଫୁଟିଆ ତିନୋଟି ଧୌରା କାଠକୁ ପୂଜା କରିବେ ଏବଂ ଆରମ୍ଭ କରିବେ ରଥ ନିର୍ମାଣର ଶୁଭ ଅନୁକୂଳ, ଏବଂ ଲାଗିବେ ସପ୍ତରଥୀ ଏବଂ ରଥ ନିର୍ମାଣ ହେବ, ଘୋଷଯାତ୍ରା ହେବ। ଏପଟରେ ଚିତ୍ର ମୁଁ ଦେଖାଉଛି, ସେ ଧୌରା କାଠ ମଧ୍ୟ ପ୍ରସ୍ତୁତ ଅଛି, ସିଧାସଳଖ ଆଲୋଚନା ମଧ୍ୟ କରିବା। ଯେହେତୁ ଆମ ସହିତ ଶରତ ମହାନ୍ତି ଅଛନ୍ତି, ବରିଷ୍ଠ ଚୁନରା ସେବାୟତ ତଥା ଶ୍ରୀମନ୍ଦିର ସଂସ୍କୃତି ପ୍ରଚାରକ, ଆଲୋଚନା କରିବା। ଆଜ୍ଞା, ଆଜିର ଗୋଟେ ଦିନ ପବିତ୍ର ଦିନ, ଶୁଭ ଅନୁକୂଳ, ଆଜି ସମସ୍ତ କଥା ଆଜି ପ୍ରାୟତଃ ଅନୁକୂଳ ହୁଏ, ଏବଂ ଶ୍ରୀମନ୍ଦିର ସଂସ୍କୃତି ଯେଉଁଠୁ ପୁରା ଓଡ଼ିଆ ପରମ୍ପରା ଚାଲିଚଳଣି ହିଁ ଆନିତ ହୋଇଛି ବା ଯେଉଁ ସଂସ୍କୃତିକୁ ନେଇକି ଇଏ ପରିଚିତ, ସେଠି ମଧ୍ୟ ଅନୁରୂପ ଭାବରେ ରଥ ନିର୍ମାଣର ଅନୁକୂଳ ହେବ। କାଠ ସଙ୍ଗେ ଆଗ ଦର୍ଶନ ନୀଳ ଚକ୍ର ସୁଦର୍ଶନ ଅଠର ନଳାରୁ ଦେଖାଯିବ ତୋତେ ଦଧି ନଉତିର ତଳ ଉପର ବାୟା ମନ ଚାଲ ଏଥର ବେଶୀ ବାଟ ନୁହେଁ ଶ୍ରୀକ୍ଷେତ୍ର। ସେ ଶ୍ରୀକ୍ଷେତ୍ରରେ ବାର ମାସରେ ତେର ଯାତ୍ରା ଚାଲିଛି ମହାପ୍ରଭୁଙ୍କର ବଡ଼ଦାଣ୍ଡରେ। ତେଣୁ ବୈଶାଖ ଶୁକ୍ଳପକ୍ଷ ତୃତୀୟା ଅକ୍ଷୟ ତୃତୀୟା, ଯେଉଁ ତିଥିରେ କି ଦାନ ଧର୍ମ ପୁଣ୍ୟ ଇତ୍ୟାଦି ଜପ ତପ କଲେ ତାହା ଅକ୍ଷୟ ଫଳ ଲାଭ କରିଥାଏ ବୋଲି ବିଶ୍ୱାସ ଅଛି। ଆଜି ଦିନରେ ପତିତ ପାବନି ଗଙ୍ଗା ସ୍ୱର୍ଗଲୋକରୁ ଧରା ଅବତରଣ କରିଥିଲେ, ପରଶୁରାମଙ୍କର ମଧ୍ୟ ଜନ୍ମଦିବସ ବୋଲି କୁହାଯାଏ, ଏବଂ ଆଜି ଶ୍ରୀକ୍ଷେତ୍ର ପୁରୀରେ ଶ୍ରୀମନ୍ଦିରରେ ମହାପ୍ରଭୁ ଆଜି ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା ପାଇଁକା ସ୍ୱତନ୍ତ୍ର ଭାବରେ ସ୍ପର୍ଶ ଦେବେ କାଠତ୍ରୟରେ, ଯେଉଁ କାଷ୍ଠତ୍ରୟ କି ରଥଖଳାରେ ଆସିକିରି ତାଳଧ୍ୱଜ ଦେବଦଳନ ଏବଂ ନନ୍ଦିଘୋଷ ତିନୋଟି କାଠ ପାଇଁ ତିନୋଟି ରଥ ପାଇଁ ତିନୋଟି କାଷ୍ଠ ଏଠାରେ ରହିଛନ୍ତି। ବିଶ୍ୱକର୍ମାଙ୍କ ମଥାରେ ଶାଢ଼ୀ ବନ୍ଧାଯିବ, ମହାପ୍ରଭୁଙ୍କର ଶ୍ରୀଅଙ୍ଗରୁ ବାହାରିଥିବା ଆଜ୍ଞାମାଳର ସ୍ପର୍ଶ ଦିଆଯିବ, ଯଜ୍ଞ କରାଯିବ। ତେଣୁ ଏହିଭଳି ଅନେକ ନୀତିକାନ୍ତି ଏଠି ରହିଛି, ଏବଂ ଆଜିଠାରୁ ଏକୋଇଶ ଦିନ ବ୍ୟାପୀ ନରେନ୍ଦ୍ର ସରୋବରରେ ମହାପ୍ରଭୁ ଜଳକ୍ରୀଡ଼ା କରିବାକୁ ଉଦ୍ୟତ ହେବେ। ମଣି ବିମାନରେ ମହାପ୍ରଭୁ ଯିବେ, ମଣି ବିମାନ ଯେତେବେଳେ ବଡ଼ଦାଣ୍ଡରେ ଗମନ କରିବ ସେତେବେଳେ ଅପୂର୍ବ ଶୋଭା, ସେ ଶୋଭାକୁ ଦେବତାମାନେ ମଧ୍ୟ ସୂକ୍ଷ୍ମାତି ସୂକ୍ଷ୍ମ ରୂପରେ ଅନୁଭବ କରିବେ। ତେଣୁ ବନମାଳୀଙ୍କ ପଦ୍ୟାବଳୀରେ ଯେଉଁ ରଚନା ରହିଛି, ଦେଖ ଗୋ ଆଗମିତ ଦେଖ ଗୋ ରାଧା ମାଧବ ଚାଲି ଦେଖ ଗୋ ମଣି ବିମାନ ଆସେ ଝୁଲି ଝୁଲି, ମହାପ୍ରଭୁଙ୍କର ମଣିମୟ ଖଚିତ ବିମାନ ଝୁଲି ଝୁଲିକିରି ସ୍ୱତନ୍ତ୍ର ଭାବରେ ବଡ଼ଦାଣ୍ଡରେ ଗମନ କରିବେ। ଯେତେବେଳେ ଆଜି ମହାପ୍ରଭୁ ତାଙ୍କର ସ୍ପର୍ଶ ଦେଇକରି ତାଙ୍କ ସମ୍ମୁଖ ଭାଗରେ ତିନି ରଥର କାଠତ୍ରୟକୁ ଆଜି ଅନୁକୂଳ କରାଯିବ, ପୂଜା କରାଯିବ, ଯାହାଦ୍ୱାରା କି ଅକ୍ଷୟ ଭାବରେ ସମାହିତ ହେବ ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା, ଯେଉଁ ଘୋଷଯାତ୍ରା କି ଏଭଳି ଏତେ ବଡ଼ ରଥ ଯାହାକି କୁହାଯାଏ ବା ବ୍ୟଙ୍ଗକ୍ତି ଭାବରେ କୁହାଯାଏ, କୌଣସି ଯଦି ଟଙ୍କା ବା ଲୋଟ ନ ଚଳେ ସେତେବେଳେ ଲୋକ କହନ୍ତି ନନ୍ଦିଘୋଷ ରଥ ଚଳୁଛି ଟଙ୍କା କ'ଣ ଚଳିବନି, ତା'ମାନେ ଏଡ଼େ ବଡ଼ ରଥ ସେ ଚଳିବା କଥା ନୁହଁ, ସେଇ ମହାପ୍ରଭୁଙ୍କ ଆଜ୍ଞାରେ ହିଁ ସେ ଚଳାୟମାନ ହେଉଛି। ତେଣୁ ତା'ର ପୂଜାର ଅୟମାରମ୍ଭ ଆଜି ଦିନରେ ଆରମ୍ଭ ହେବ ଅକ୍ଷୟ ତୃତୀୟାରେ, ଏବଂ ଆଜିଠାରୁ ସ୍ୱତନ୍ତ୍ର ଭାବରେ ସର୍ବାଙ୍ଗ ଚନ୍ଦନ ଲେପ ହେବ ଶ୍ରୀଅଙ୍ଗରେ, ଖରାବେଳେ ଗୋଟିଏ ଥର ଚନ୍ଦନ ଲେପ ହେବ, ଏବଂ ରାତ୍ରକାଳରେ ମଧ୍ୟ ସନ୍ଧ୍ୟାଧୂପ ବଢ଼ିଲା ପରେ ମହାପ୍ରଭୁଙ୍କର ଚନ୍ଦନ ଲାଗି ହେବ। ତେଣୁ ଏଇ ଏକୋଇଶ ଦିନ ଯେତେବେଳେ ପ୍ରବଳ ନିଦାଘ ସେତେବେଳେ ସମଗ୍ର ଜୀବଜଗତକୁ ପ୍ରଖର ଉତ୍ତପ୍ତରୁ ରକ୍ଷା କରିବା ପାଇଁ ମହାପ୍ରଭୁ ହେଉଛନ୍ତି ନିଜେ ବିଶ୍ୱ ବିଷ୍ଣୁ ବଷଟକାର ଭୂତ ଭବ୍ୟ ଭବତ୍ ପ୍ରଭୁ ବୋଲି କୁହାଯାଇଛି। ତେଣୁ ସାରା ବିଶ୍ୱ ଶୀତଳତାରେ ପ୍ରତୀୟମାନ ହେବ ତାଙ୍କ ଶ୍ରୀଅଙ୍ଗରେ ଚନ୍ଦନ ଲାଗିବା ଦ୍ୱାରା, ଯେଉଁ ଚନ୍ଦନ କି ପୂର୍ବରାତ୍ରିରୁ ଅଧିବାସିତ ଗୃହରେ ଅଧିବାସ କରିକିରି ରଖାଯାଇଛି। ଆଜି ସକାଳ ଧୂପ ସରିଲା ପରେ ତିନି ବେଢ଼ା ବୁଲେଇକିରି ବଡ଼ଦେଉଳ ଚତୁଃପାର୍ଶ୍ୱରେ ସେ ଚନ୍ଦନକୁ ଶ୍ରୀଛାମୁରେ ନେଇକିରି ଉପନୀତ କରିବେ, ଏବଂ ସ୍ୱତନ୍ତ୍ର ସେବକମାନେ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ
चंदन लेप करेंगे तत्पश्चात घंट छता सर्वांग इत्यादि होकरी घंट छता काहाली पटुआर में मणि विमान भूदेवी श्रीदेवी सहित मदन मोहन एवं अन्य एक विमान रामकृष्ण बड़दाण्ड को ओह्लै आसवे नरेन्द्र पुष्करिणी को गमन करने संक्षेप जानवाक चाहिए जेहेतु दीदी नीतियाजी जमीक रथ निर्माण अनुकूल और अंपटे चंदन जात्रार ये जो विधि जो कथा दर्शक मैंने जानवाक चाहती जे जमीक वनजाग होम पद्धति जो कथा आप कहले जो थे कि कुराड़ी पूजा हुए स्वतंत्र भाव में पूजा अर्चना सहित तो आरंभ हुए रथ निर्माण अनुकूल कौन से पूजा अर्चना थाए वनजाग होम कौन बाई मंत्र कहीं पूजित होता है देखु आम पूर्वर कही महाप्रभु होती काष्ठ प्रतिमा दारु विग्रह दार भी तनु बोली कह जाए ये प्रत्येक जिनस महत्व रही से काष्ठ हूँ वन प्रदेश आसी थाए ओडिशार घुमुसर दशपला बाणीगोचा घंच जंगल जोटी की सूर्यकिरण दिन दीपर तले पड़पार नजर हो नए से जंगल में महाप्रभु आज्ञा जो स्वतंत्र भाव में ठाकुराणी रही बाण महार्द श्रीपंचमी अर्पण करश्वास रही वनखंड भितर अति सुच्च लंबर काठगुड़िक प्रत्येक वर्ष महाप्रभु को दुब को दारू में परिणत कला भली महाप्रभुंर विश्व प्रसिद्ध घोष यात्रा काष्ठ माने महानदी में भेड़ा आकार में पूर्वर आसूला जदिव वर्तमान जंत्रचालित गाड़ी में आसूँ श्रीपंचमी आज्ञामाल प्राप्त होकर ये पूजा वन प्रदेश में जंगल किंतु द्वितीय थरपाई अक्षय तृतीया जेहेतु रथ निर्माण एमारंभ होता है तेणु आज दिन में महाप्रभु निजे उपस्थित हे मदन मोहन सहित भूदेवी श्रीदेवी खाली से नुहे पंच शंकर पश्चात भाग में उपस्थित होकर स्पर्श लाभ करी ये विश्व प्रसिद्ध घोष यात्रा सर्वशुभ रे समापन हो जानवाक चाहिबू जे जमीक आज ठार जेहेतु रथ निर्माण अनुकूल हो जो सप्त रथी लगि था रथ निर्माण पर विभिन्न निर्माणकारी जो मैंने रही था लगि था विश्वकर्मा आरंभ कर समस्त भूमिका रही था कौन कौन ये सेवा थाए कौन सब कम कर देखु विश्वकर्मा अर्थात वृद्ध बर्धकी बढ़ई जो मैंने रही जो मैंने कि रथ कार्य को निखुण भाव में समापन करुंती से मैंने विश्वकर्मा वंशधर तेणु महाप्रभु आज दिन में से शरीर में आवेश ये असंभव कार्य को संभव करे आज स्वतंत्र भाव में महाप्रभुंर पाट बा वस्त्र जो गीत गोविंद खंडुआ बोली जहाँ कहा जाए जहाँ शाढ़ी कह जाए से शाढ़ी आणिकी मथार बंधा जा बर्तमान शिरोधार्य अनुमति प्रदान करेणु आज से कुराड़ी रे स्पर्श देवे एवं महाप्रभुंर आज्ञामाल आसव स्वतंत्र स्तोत्रीय ब्राह्मण माने गोटे यज्ञ घर आपड़ देखुं सेठारे निर्माण करज्ञ आदि कार्य होम कार्य इत्यादि समापन हो यही भाव में आज अयमारंभ हो विश्व प्रसिद्ध घोष यात्रार शुणुले शरत महांति निश्चिंत आज दिन में जमी आम जाचे पूर्वर सरस्वती पूजा बा श्री पंचमी रथ काठ अनुकूल होता और अंपटे आम जी कह राम नवमी ठार रथ चिरटर अनुकूल होता और आज ठार विधिविध भाव विधिवध भाव में रथ निर्माण अनुकूल हो तेब जमीक आउ अपेक्षा रही किसी समय गोटे पटे चंदन जात्रा मणि विमान विजय करी मदन मोहन जीवे और सम्मुखें ये बड़दाण्ड में जो रही अस्थायी रथकला श्रीमंदिर प्रशासन कार्यालय सम्मुखें तीनोटी जो दौराकाट रही स्वतंत्र भाव में विधिवध भाव में पूजा अर्चना हो रथ निर्माण अनुकूल हो पुरी भिडियो जर्नालीस्ट गणेश प्रियदर्शन महांती अर्गस न्यूज।